ସମସ୍ତେ ତ ଏତେ ବୁଝି ସାରିଲେଣି ଯେ ମାନେ ଏଠି ହରିଲୁଟ ସବୁ ଜିନିଷଟା ହେଇଛି, ଘରଠୁ ଲଗେଇକି ଆମର ପାଇଖାନା ଲଗାଉଛନ୍ତି ମୋଦୀ, ସବୁ କ୍ଷେତ୍ରରେ ଦେଉଛନ୍ତି, ଘର ଦେଲେ, ପାଇଖାନା ଦେଲେ, ଆଉ ହେଉଛି ଆମର ଗ୍ୟାସ୍ ଦେଲେ। ମୋଦୀଙ୍କ ସଂକଳ୍ପ ସଂଗଠିତ ନାରୀ ସଶକ୍ତ ଓଡ଼ିଶା, ତେବେ ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ନାରୀମାନଙ୍କୁ କିଭଳି ସଶକ୍ତ କରାଯିବ ଏ ଦିଗରେ ବିଜେପି ହାତକୁ କାମ ନେଇଛି। ତେବେ ସେହି ପରିପ୍ରେକ୍ଷୀରେ ଆଜି ବାଙ୍କୀ ବିଜେପି କାର୍ଯ୍ୟାଳୟରେ ଆଜି ନାରୀ ନେତ୍ରୀ ବିଜେପିର ଯିଏ ରହିଛନ୍ତି ସ୍ମୃତି ପଟ୍ଟନାୟକ ଆଜି ପହଞ୍ଚିଥିଲେ। ନାରୀମାନେ କିଭଳି ଭାବରେ ମୋଦି ସରକାରଙ୍କର ଯେଉଁ ଯୋଜନା ଅନ୍ତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯେଉଁଭଳି ଭାବରେ ମୋଦି ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି ବା ହାଇଜାକ୍ କରୁଛନ୍ତି, ତାହା ବାସ୍ତବ ବା ମହିଳାଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଏକ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିରେ ଆଜି ଯୋଗ ଦେଇଥିଲେ। ଦେଖିପାରୁଥିବେ ମହିଳାମାନେ ଆମ ସହିତ ଯୋଡ଼ି ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇକି? ମହିଳାଙ୍କ ପାଇଁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କେନ୍ଦ୍ରରୁ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ସାରା ଭାରତବର୍ଷରେ। ଓଡ଼ିଶାରେ ମଧ୍ୟ ଗତ ମାସ 20 ତାରିଖ ଦିନ ଏହା ଲଞ୍ଚିଂ ହୋଇଥିଲା, ଯାହା ଆମ ସମସ୍ତଙ୍କର ସମ୍ମାନସ୍ପଦ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରର ନେତ୍ରୀ ସମ୍ପାଦିକା ରାଷ୍ଟ୍ରୀୟ ସମ୍ପାଦିକା ବିଜୟ ରାଠକରଙ୍କ ଉପସ୍ଥିତିରେ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତା'ର ଆଭିମୁଖ୍ୟ ଆମେ ଗାଁର ରହୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉ, CRPMBK ହେଉ ଏବଂ ସରକାରୀ ଯୋଜନାରେ ତିଆରି ହୋଇଥିବା ଯେତିକ ପ୍ରାଣୀ ମିତ୍ର, କୃଷି ମିତ୍ର, ଯାହା ବି ଆପଣ କହିପାରିବେ, ଏସବୁ ଯୋଜନା ଗୁଡ଼ିକୁ ନେଇ ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ଶକ୍ତି ସଖୀ ନାଁରେ ସମ୍ପର୍କ ସ୍ଥାପନ କରିବୁ ଏବଂ କେନ୍ଦ୍ର ଦେଉଛି ଏ ପଇସା, ମୋଦି ପଠାଉଛନ୍ତି ଏ ପଇସା, ମୋଦିଙ୍କ ପଇସାକୁ ଯେଉଁ ଢଙ୍ଗରେ ରାଜ୍ୟରେ ଥିବା ରାଜ୍ୟ ସରକାର ହରିଲୁଟ କରୁଛନ୍ତି, ନିଜ ନାଁରେ ବିଜୁ ଜନତା ଦଳ ଷ୍ଟାମ୍ପ ବାଡ଼େଇ ନିଜ ନାଁରେ ପତକା ହେଉ, ବ୍ୟାନର ହେଉ, ସବୁଥିରେ ନିଜର ନାଁରେ ପ୍ରଚାର ଚଲାଉଛନ୍ତି, ତାକୁ ସଚେତନ କରାଇବା ପାଇଁକା ଆଜି ଓଡ଼ିଶାର ମହିଳା ଜାଗ୍ରତ ହୋଇକି ଉଠିଛନ୍ତି। ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆର ପ୍ରସ୍ତୁତି ବୈଠକ ଥିଲା, ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ ମୋର ଭଉଣୀମାନେ ଭାଇମାନେ ସମସ୍ତେ ଆସିଥିଲେ ଏବଂ ଆଗାମୀ ଦିନରେ ଇଏ ଖୁବ୍ ଭାବରେ ଗ୍ରହଣୀୟତା ହେଉଛି ଏବଂ ଲୋକ ସଚେତନ ହୋଇ ଯୋଡ଼ି ହେବା ପାଇଁ ଚେଷ୍ଟା ବି ଆରମ୍ଭ କଲେଣି। ଦେଖନ୍ତୁ, ଯେତେବେଳେ ଦୀର୍ଘ ସମୟ ଧରିକିନା ଯେକୌଣସି ବି ସରକାର କ୍ଷମତାରେ ସେ ଗଣତନ୍ତ୍ରକୁ ଭୁଲିଯାଏ, ସେ ଏକଛତ୍ରବାଦକୁ ତା'ର ଚାଲୁ କରେ, ତେଣୁ ଗୋଟେ ଏକଛତ୍ରବାଦୀ ସରକାର ଭିତରେ ଯେତେବେଳେ ଓଡ଼ିଶାର ଅଗଣିତ 4.5 କୋଟି ଓଡ଼ିଆ ଫସିଯାଇଛନ୍ତି, ମହିଳା ବୁଝିଗଲେଣି କାହିଁକିନା ମହିଳା ହିଁ ସବୁଠାରୁ ଅତ୍ୟାଚାରିତ ଅବହେଳିତ ଅବସ୍ଥାରେ ଓଡ଼ିଶାରେ ଅଛନ୍ତି। କେନ୍ଦ୍ର ଯେତେବେଳେ କେନ୍ଦ୍ରର ଆହ୍ୱାନ ଯେ ମହିଳା ସଶକ୍ତିକରଣ ହେବା ଦରକାର, ଏଠି କେବଳ ଆମେ କ'ଣ ହୋର୍ଡ଼ିଂରେ ରହିବା ପାଇଁକା ଓଡ଼ିଶାର ମହିଳା ଅଛୁ ଯେ ତୁମେ କହୁଛ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛ, ସତରେ କ'ଣ 70 ଲକ୍ଷ ମହିଳା ସଶକ୍ତ କରିଛ? ଆଜି ଆପଣ ତଳକୁ ଯାଆନ୍ତୁ, ପ୍ରତ୍ୟେକ SHG ଗ୍ରୁପ୍ ସାଙ୍ଗରେ ଯେତେବେଳେ କଥା ହେବେ ଆପଣଙ୍କୁ ତଥ୍ୟ ମିଳିଯିବ। SHG ଗ୍ରୁପ୍ର ମାଆମାନଙ୍କୁ ଯେଉଁ ପଇସା କେନ୍ଦ୍ରରୁ ମୋଦି ପଠାଉଛନ୍ତି, ମୋଦି ଏଇଥିପାଇଁ ପଠାଉଛନ୍ତି ସ୍ୱାବଲମ୍ବୀ ହେବା ପାଇଁ ନିଜେ କିଛି କରିବା ଦରକାର, ଯୋଜନା ତିଆରି କରିବା ଦରକାର, ପ୍ରଡକ୍ଟିଭିଟି ହେବା ଦରକାର। ମହିଳା ପ୍ରଡକ୍ଟିଭିଟିର ନାହିଁ, ମହିଳା କେବଳ ନିଜ ଭିତରେ ସେ ପଇସାକୁ ବାଣ୍ଟି ନେଉଛନ୍ତି ଏବଂ ସିଏ ବି ନିଜ ଦଳୀୟ ଆଧାରରେ, ଯିଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୋଇଥିବ, କାର୍ଯ୍ୟକର୍ତ୍ତାର ସ୍ତ୍ରୀ କି ଭଉଣୀ ହୋଇଥିବ, ସିଏ ହିଁ ସେ ପଇସା ପାଇବ, ନହେଲେ ବାକି କେହି ପାଇବେ ନାହିଁ। ଏବଂ ଯିଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୋଇଥିବ ତାକୁ ଥାନାରେ ପ୍ରୋଟେକ୍ସନ୍ ମିଳିବ, ତାକୁ ସବୁ ଜାଗାରେ ସେଫ୍ ସାଇଟ୍ରେ ରଖାଯିବ, ବାକି ଅନ୍ୟ ଯେକୌଣସି ଦଳ ରହିଥିବ ସେ ତାକୁ ହାରାସ୍ କରିବେ ଏବଂ ଟର୍ଚର୍ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ନିର୍ବାଚନରେ ବିଶ୍ୱର ଗୁରୁର ମାନ୍ୟତା ପାଇଥିବା ଏବଂ ଗତ ବଜେଟ୍ରେ ଯେଉଁଭଳି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଓଡ଼ିଶାର ମହିଳା ସଚେତନ ହୋଇଗଲେଣି, ଓଡ଼ିଶା ମହିଳା ଅଣ୍ଟା ଭିଡ଼ିଲେଣି ଯେ ଇଏ ସରକାରକୁ ତିରସ୍କାର କରିବେ ଏବଂ ପୁରସ୍କାର ଭାବରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ଚିହ୍ନରେ ଆଣିକି ନା ପହଞ୍ଚାଇବେ ଏବଂ ଆମେ ଆଗାମୀ ଦିନରେ ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ। ଓଡ଼ିଶାର ମହିଳା ଜବାବ ଦେବେ, ନିର୍ଯାତିତ ନିଷ୍ପେଷିତରୁ ବାହାରିବେ ଏବଂ ନିଜର ଅଭିମାନ, ନିଜର ସ୍ୱାଭିମାନ, ନିଜର ସ୍ୱାବଲମ୍ବୀର ସହ ମୋଦିଙ୍କ ସ୍ୱପ୍ନକୁ ସାକାର ହେବ ଓଡ଼ିଶାରେ। କୃଷ୍ଣ ଗୋଷ୍ଠୀରେ ଅଛି, ସେଠି ଆମ ରାଧାକୃଷ୍ଣ ଗୋଷ୍ଠୀରେ ଜଣେ MBK ଆସି ହେଇଛି, ସିଏ ମେମ୍ବର ଥିଲେ, ସେ ତାକୁ MBK କରୁଛନ୍ତି, ସିଏ ଆମ ବାସିନ୍ଦାର ବି ନୁହଁ, ତାକୁ ଆମ ରାଜନୀତିରେ ଏପରି କରିଛନ୍ତି, କିନ୍ତୁ ଆମ ଗାଁର ବାସିନ୍ଦା ଜଣେ ହେବା କଥା ଯେ ମୁଁ କହିଲି SCAB, ସେ ଯେଉଁ SC ପୋଷ୍ଟ ଥିଲେ କହିଲେ ତୁ ଆମ ଗାଁର ନୁହଁ, ସେଠି କହିଲେ 18 ଜଣ ମେମ୍ବର କହିଲେ ତୁ ଆମ ସେ ସାହିରୁ କ'ଣ ସେ ସାହିରୁ ଯିବ, ତାହେଲେ ମୁଁ ତ ସେ ଗାଁର ପଞ୍ଚାୟତର ବୋହୁ, ମୁଁ କ'ଣ ଗାଁର ନୁହଁ? କିନ୍ତୁ ସବୁ ସେ ଗାଁର ଲୋକମାନେ BJD ଲୋକ ତାଙ୍କ ନେତାକୁ ଯେଉଁ ବାଛି ବାଛିକା ଯେଉଁ କରିଛନ୍ତି ତାଙ୍କ ଲୋକକୁ, ସେଇଟା ଆମେ କି ଜାଣୁନୁ କି ଯେଉଁ ପ୍ରୋଗ୍ରାମ ଯେଉଁ ହେଉଛି ଆମେ ବି ଜାଣୁନୁ, ଆମକୁ ଡାକୁନାହାନ୍ତି, ଯେ ଆମେ BJPରୁ ଆସିଲୁ ବୋଲିକି ଆମେ କେଉଁଥିରେ ଡାକୁନାହାନ୍ତି, କେଉଁ ଜିନିଷ ଆମେ ଜାଣୁ ବି ନାହୁଁ, ଖାଲି ମେମ୍ବର ଯାହା ଅଛି ସେତିକି, ଆଉ କିଛି ନାହିଁ।
सब हरिलुट हो घर दुआर ठू पाइक नगे सब आमुक भी धमक दिया दिहि आम घर आगे गाड़ी भी दिया दिहि तार जो जो अच्छी एसी मेंबर गुंडा सजाई से गुंडा मैंने धमक दौरान जो महिला मैंने जे गुंडा गुंडा मैंने महिला बेले धमक दौरान मारि भी दौरान आटाक भी करते रास्त गला बेले गाड़ी भी मड़ा हाँ यहाँ निश्चिंत सत कथ जेहेतु आम महिला मैंने एस एच ग्रुप रही निश्चिंत भाव से कहते नवीन पट्टनायक जो कहते साढ़े चार कोटी ओडिया एस एच ग्रुप ओडियावासी मैंने समस्ते मोर किंतु समस्ते नुह जो मैंने फायदा पाइबार हकदार से किंतु सब लोग फायदा पाई ना एस एच ग्रुप मैंने समस्त ही फायदा पाईना कारण एमती जो सस्मिता बापा कहले आमको बाड़ गाड़ी करा निश्चिंत सत कथ आम बीजेपी आसूची बोली से कम्प्लेन कर मोदी की जे भल पाए कि बीजेडी दल रौ काम पाइबार हकदार हमन घर पाइबनी लाटिन पाइबनी कि एस एच ग्रुप जो मैंने एमबीके सीआरपी आउ प्राणी मित्र जो मैंने अच्छा मैंने कौन तो पाइबार योग्यता नुह कारण से बीजेडी दल लोक ही पाइबे आउ कई पाई पाई परबेनी तो ठीक तो आगु को निर्वाचन आछी आपण एबल जति से माने गुटिए दल को सपोर्ट करन तो आगु को कौन नारी शक्ति के आगु नहीं समस्त त एते बुझी सालणी जे माने एठी हरी लूट सब जिनछोडा हेछि घर ठो लगाइ कि हमर पाइखाना लगौछन मोदी सब क्षेत्र रे दउछन्ती घर देले पाइखाना देले आउ हौछि हमर गैस देले सब जिनस केन्द्र सरकार दौर कि राज्य सरकार सब एरा फायदा उठाऊ आज आज्ञा जो कार्यक्रम होता है कार्यक्रम कौन एपदेश पाइले कौन गाँव को नहीं कथ आमर यहाँ एस एच ग्रुप मान सहित कथबार्ता आलोचना हम जे कि आमर मोदी जो सफलता दौरान समस्त पाखे से सफलता पहुँच समस्त पाखु आम जीवु सब ए मोदी विषय में सब विषय में आलोचना करूँ मोदी आम एठ जेड पर्यटन जहाँ ही दौरान सब तो कही जाक गले चल जाए मोदी दौरान ना कि मोदी सरकार जोटा दौरान नवीन सरकार खाली फायदा उठाऊ शुणुले आम सहित राज्य बीजेपी जे नेत्री थे स्मृति पट्टनायक जोड़ी होते आज कार्यक्रम विषय में आलोचना करते माँ मान सहित जो मैंने आज ये कार्यक्रम को आते सहित जोड़ी होलु समस्त सविशेष तथ्य जहाँ आम पाखे पहुँचाला गोटे प्रकार जो भाई भाव में आज राज्य नारी को माँ मान जो भाव अवहेलित करेंद्र योजना मानक हड़प कर माँ मान सठिक माँ मान दि जाऊना राज्य सरकार गोटे प्रकार हाइजैक करुँचे केवल दलय भितर ये योजना को अंतर्भुक्त कराता समस्त मन गोटे प्रकार क्षोभ देखा मिलता तेरे आगामी दिन में साधारण निर्वाचन में यह मुँह जवाब देवाई माँ मैंने चेतावनी दौले कटक जिला बांकी बीजेपी कार्यालय सम्मुख कांतिरण बेहरा रिपोर्ट अलर्ट न्यूज जदि आपन को आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी बुलां नहीं।